ଆଜି ସକାଳୁ ସକାଳୁ ଅଫିସରେ ପହଞ୍ଚିବା ଏତେ ଲେଟ୍ ହେଲା ଯେ ମୁଁ ଭାବିଲି ଗାଳିଟା ଆଜି ସିଓର ହେଲା। ହେଲେ ଯାହା ହଉ, ସେମିତି କିଛି ହେଲାନି ଆଜି। କିନ୍ତୁ ଗାଳି ଖାଇବା ବଦଳରେ ମୁଁ ଯାଇକି ଟିକେ ଦହିବରା ଖାଇଦେଲି। ତାପରେ ଯାଇ ପହଞ୍ଚିଲି ପାଏଲର ସ୍କୁଲରେ ତାକୁ ରିସିଭ୍ କରିବା ପାଇଁକି। ଏବେ ଆମେ ପାଏଲ ମୁହଁରୁ ଗୋଟେ ଗୀତ ଶୁଣିବା। ଚାଲନ୍ତୁ ଶୁଣିବା। Daughter eats breakfast and it's okay, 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 hey. ଆମେ ତାକୁ ଆଣି ସ୍କୁଲରୁ ଘରେ ଛାଡ଼ିଲୁ, ବାକି ସିଏ ଆମକୁ ଆଉ ଗେଟ୍ ଭିତରକୁ ଯିବାକୁ ଦେଉନାହିଁ ବିଲକୁଲ ବି। ଠିକ୍ ଅଛି, ତୁ ତୋର ସେଇଠି ଥା, ଆମେ ଯାଉଛୁ ଆମର କାମରେ। ତାପରେ କାମ ସାରି ଆମେ ଯାଇକି ପହଞ୍ଚିଲୁ ଅମୁଲ ଆଇସ୍କ୍ରିମ୍ ଷ୍ଟଲ୍ରେ। ସେଠି ଯାଇକି ଆଇସ୍କ୍ରିମ୍ ଖାଇନେଲୁ। ତାପରେ ଯାଇକି ଆମେ ପହଞ୍ଚିଲୁ ମାନସ ଟ୍ରେଡର୍ସରେ। ସେଠି କିଛି ଡ୍ରେସ୍ ଦେଖା ଦେଖି କଲୁ। ତାପରେ ଯାଇ ଲଞ୍ଚ କରିନେଇଥିଲି ଆଉ ଲଞ୍ଚ ପରେ ଗୋଟେ ଥମ୍ସ ଅପ୍ ପିଇ ନେଇଥିଲି। ତାପରେ ମୁଁ ଲ୍ୟାବ୍କୁ ଗଲି। ଲ୍ୟାବ୍ରେ ଦେଖିଲି ପିଲାମାନେ ସମସ୍ତେ ବସିକି ପ୍ରାକ୍ଟିକାଲ କରୁଛନ୍ତି। ଆଣ୍ଡ ତାପରେ ମୁଁ ଘରକୁ ରିଟର୍ନ କରିଥିଲି। ଆଣ୍ଡ ରାସ୍ତାରେ ଆସିବା ବେଳେ କିଛି ଫୁଲ ଆଉ ଫଳ ମୁଁ କିଣି ଆଣିଥିଲି, ଯେହେତୁ କାଲି ମାର୍ଗଶିର ମାସର ଗୁରୁବାର ଥିଲା ତ ବୋଉ କହିଥିଲା। ତାପରେ ଘରକୁ ଫେରି ଦେଖେ ତ ଆମ ମିଷ୍ଟି ମା ଆମର ଏଠି ଲୁଡୁ ଖେଳୁଛନ୍ତି ବସିକି। ଆଣ୍ଡ ଲାଷ୍ଟରେ ମୋର ଟ୍ୟୁସନଟା ମଧ୍ୟ ଥିଲା, ତାକୁ ଯାଇକି କମ୍ପ୍ଲିଟ୍ କରିନେଲି। ତ ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ।